ଆଜିଠାରୁ ସୁଭଦ୍ରା ଯୋଜନାର ପଞ୍ଜୀକରଣ ଅଙ୍ଗନବାଡ଼ି କେନ୍ଦ୍ର ବ୍ଲକ ଓ ପୌରାଞ୍ଚଳ ଅଫିସ ମୋ ସେବା ଏବଂ ସାଧାରଣ ସେବା କେନ୍ଦ୍ରରୁ ମାଗଣାରେ ମିଳିବ ଫର୍ମ ମୋ ସେବା ଓ ସାଧାରଣ ସେବା କେନ୍ଦ୍ରରେ କରିବେ ଦାଖଲ ସାଧାରଣ ମହିଳାଙ୍କଠୁ ନେଇ ଅଙ୍ଗନବାଡ଼ି ଓ ଆଶାକର୍ମୀ ସମସ୍ତେ କରିପାରିବେ ଆବେଦନ ଟୋଲ୍ ଫ୍ରି ନମ୍ବର 14678ରେ କଲ୍ କରି ସୁଭଦ୍ରା ଯୋଜନା ସମ୍ପର୍କରେ ପାଇପାରିବେ ସୂଚନା ଆଜିଠାରୁ ରାଜ୍ୟରେ ଲାଗୁ ହେଲା ନୂଆ ଅବକାରୀ ନୀତି ଗାଁ ଗାଁରେ ବେଆଇନ ମଦର ବନ୍ୟା କରିଥିଲେ ବିଜେଡି ସରକାର ନୂଆ ଅବକାରୀ ନୀତି ମାଧ୍ୟମରେ ଚୋରା ମଦ କାରବାର ଉପରେ ରୋକ ଲଗାଇବାକୁ ମୋହନ ସରକାରଙ୍କ ଉଦ୍ୟମ 16 ଜିଲ୍ଲାରେ ଖୋଲିବ 25 ନୂଆ ଅବକାରୀ ଥାନା ନୂଆ ଦୋକାନ ଖୋଲିବା ଉପରେ ରୋକ ବାର୍ରେ ଡ୍ୟାନ୍ସ ମନା କେବଳ ସଙ୍ଗୀତ ପରିବେଷଣ ପାଇଁ ଅନୁମତି ନିଶା ସେବନ ବିରୋଧରେ ସଚେତନତା ପାଇଁ ସ୍ୱତନ୍ତ୍ର ଫଣ୍ଡର ବ୍ୟବସ୍ଥା ବିଧାନସଭାରୁ ଅପରାଧୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ ପୂର୍ବ ସରକାରରେ ମିଳିଥିବା ଲାଇସେନ୍ସ ହୋଇସାରିଛି ବାତିଲ ଅପରାଧୀ ସୁଧୁରି ନଗଲେ ବିକଳ୍ପ ବ୍ୟବସ୍ଥା ସହ ସରକାର ପ୍ରସ୍ତୁତ ବିଧାନସଭାରେ ରେକର୍ଡ 1 ଘଣ୍ଟା 40 ମିନିଟ୍ ବିବୃତ୍ତି ରଖିଲେ ମୋହନ ମାଝୀ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ନବୀନଙ୍କୁ ମୋହନଙ୍କ କଡ଼ା ଜବାବ ଆଇନ ଶୃଙ୍ଖଳାକୁ କେବେ ବି ଧ୍ୟାନ ଦେଇନଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜନୈତିକ ଉଦ୍ଦେଶ୍ୟରେ ପୋଲିସକୁ କରିବାକୁ ଦିଆଯାଉନଥିଲା କାମ ବଦଳିବା ଦରକାର ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ବଦଳିବା ତାଙ୍କର ବ୍ୟକ୍ତିଗତ ମତ ବୋଲି କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିପାଇଁ ରହିଛି ବିତର୍କର ଆବଶ୍ୟକତା ପରିବର୍ତ୍ତନ ନେଇ ରହିଛି ବିତର୍କର ଆବଶ୍ୟକତା ଚିନ୍ତା କରିବା ଉଚିତ ଓଡ଼ିଶାର ବୁଦ୍ଧିଜୀବୀ ନଙ୍କ ଦୁର୍ଭିକ୍ଷରେ ରେଭେନ୍ସାଙ୍କ ଭୂମିକା ଓଡ଼ିଆଙ୍କୁ କଷ୍ଟ ଦେଇଥିବା ଲୋକ ଆଦର୍ଶ କି ବୋଲି ପ୍ରଶ୍ନ କଲେ ଏଣିକି ସହଜ ଓ ସୁବିଧା ହେବ ଜଗା ଦର୍ଶନ ଆଉ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବେନି ଭକ୍ତଗଣ ଶ୍ରୀମନ୍ଦିରରେ ମହିଳା ଦିବ୍ୟାଙ୍ଗ ବୟସ୍କ ଏବଂ ପୁରୁଷଙ୍କ ପାଇଁ ହେବ ଅଲଗା ଧାଡ଼ି ପରିଚାଳନା କମିଟି ବୈଠକରେ ପ୍ରସ୍ତୁତ ହେଲା ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ବଙ୍ଗୋପସାଗରରେ ଅବପାତ ରୂପ ନେଲା ସଦୃଶ୍ୟ ଲଘୁଚାପ ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ନେଲା ଅବପାତର ରୂପ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।